ଜୟ ଜଗନ୍ନାଥ, ଜୟ ମା କୁରେଶ୍ୱରୀ। ଏହି ଭିଡ଼ିଓକୁ ଦେଖୁଥିବା ମୋର ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଭୂମିଷ୍ଠ ପ୍ରଣାମ। ତତ୍ସହିତ ଏହି ଭିଡ଼ିଓକୁ ଦେଖୁଥିବା ମୋର କନିଷ୍ଠ ବ୍ୟକ୍ତି ବିଶେଷମାନଙ୍କୁ ମୋର ଆନ୍ତରିକତାର ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଶା କରୁଛି ଏହି ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଟିକେ ବି ଭଲ ଲାଗିଥାଏ, ତାହେଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଟ୍ରିକ୍ସ ନେଇକି ଆସିଛି, ଯେଉଁ ଟ୍ରିକ୍ସ ଆପଣ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ସେଇ ଟ୍ରିକ୍ ହେଉଛି 8 ଅଙ୍କ ବିଶିଷ୍ଟ ପଣିକିଆ କିଭଳି ଭାବରେ ଆମକୁ ନ ଘଷିକିରି ଅତି ସହଜ ଭାବରେ ମନେ ରଖି ହେବ, ସେଇ ଟ୍ରିକ୍ସ ନେଇ ଆସିଛି। ତେଣୁକରି ଆପଣମାନେ ଏହି ଭିଡ଼ିଓକୁ ଜମା ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ସଠିକ୍ ଜ୍ଞାନ ଅର୍ଜନ କରିପାରିବେ। ଆଉ ଏଇଭଳି ସୁନ୍ଦର ସୁନ୍ଦର ଟ୍ରିକ୍ସ ଏବଂ ନୂଆ ନୂଆ ଜ୍ଞାନ ଅର୍ଜନ କରିବା ପାଇଁ ସବୁବେଳେ ମୋର ଜ୍ଞାନ ଅର୍ଜନ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆଉ ସବୁଦିନ ନୂଆ ନୂଆ ଜ୍ଞାନ ଅର୍ଜନ କରନ୍ତୁ। ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲନ୍ତୁ ସେଇ ବିଷୟବସ୍ତୁ ଉପରେ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, 8 ଅଙ୍କ ବିଶିଷ୍ଟ, ସରି, 8 ଅଙ୍କ ପଣିକିଆ ମନେ ରଖିବାକୁ ହେଲେ ପ୍ରଥମେ ଆମକୁ ଏହିଭଳି କିଛି ଚାର୍ଟ ପ୍ରସ୍ତୁତ କରିବାକୁ ପଡ଼ିବ। ଆଉ ଚାର୍ଟ ପ୍ରସ୍ତୁତ କରିସାରିଲା ପରେ ଆମକୁ ସେଥିରେ ସୂତ୍ର ପ୍ରୟୋଗ କରିବାକୁ ପଡ଼ିବ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାର୍ଟ ପ୍ରସ୍ତୁତ ହେଇଛି। ତ ସେଇ ଚାର୍ଟରେ ମୁଁ ବର୍ତ୍ତମାନ ଲେଖିଦେଉଛି 8 8 8, ଏଇଭଳି ଭାବରେ 10 ଗୋଟି 8 ମୁଁ ଏଥିରେ ଲେଖିଦେଲି। ତାପରେ ଆର ଉପର ଲାଇନ୍ରେ ମଧ୍ୟ 1 2 3 4 5 6 7 8 9 10, ଏଇଭଳି 10 ଲେଖିଦେଲି। ତାପରେ ଆର ଶୀର୍ଷ ଲାଇନ୍ର ଦେଖିବା, ସେଇଠି ମଧ୍ୟ ଆମେ ଲେଖିବା। ତ ଏଇଠି କ'ଣ ଲେଖିବା ନା ଆମେ ସିମ୍ପଲ୍ ଲେଖିବା, ଜିରୋ ଟୁ ଷ୍ଟାର୍ଟ କରିବା। ତ ଜିରୋ ଟୁ ଷ୍ଟାର୍ଟ କରିବା ଯେ 0 1 2 3। 3 ହେଲା ପରେ ଆମକୁ କ'ଣ କରିବାକୁ ପଡ଼ିବ ନା 3 ପରେ ଆମକୁ ଡବଲ୍ 4 ଲେଖିବାକୁ ପଡ଼ିବ। ଉପର ଲାଇନ୍ରେ 0 1 2 3 4 4, ତାପରେ ଆମକୁ ଲେଖିବାକୁ ପଡ଼ିବ ତାର ପରେ ଯେଉଁଟା ଆସୁଛି, ଯେଉଁଟାକି 5 ଆସୁଛି, ତ 5 6 7 8, ତାପରେ ଶେଷ କରିଦେବା। ଏଇଭଳି ଭାବେ ଲେଖା ହେଇଯିବ। ଲେଖା ହୋଇସାରିଲା ପରେ ଆମକୁ ଏବେ ଏଠି ସୂତ୍ର ପ୍ରୟୋଗ କରିବାକୁ ପଡ଼ିବ। ତ ଏଇଠି 5 ଗୋଟିଏ ସଂଖ୍ୟା କ୍ରମ ଅନୁସାରେ ଲେଖିବାକୁ ପଡ଼ିବ। ସେଇଟା କ'ଣ ନା ସେଇଟା ହେଉଛି 5 ଗୋଟି ଯୁଗ୍ମ ସଂଖ୍ୟା। ସେ ଯୁଗ୍ମ ସଂଖ୍ୟା ହେଲା 8 6 4 2 0, ବୁଝିଲେ? ଏଇ 5ଟି ସଂଖ୍ୟା। ତାପରେ ଆର ପରେ ମଧ୍ୟ ସେଇ 5ଟି ସଂଖ୍ୟା ଲେଖିବେ। କେମିତି ନା 8 6 4 2 0 ସରିଲା, ତାପରେ ପୁଣି 8 6 4 2 0, ଏତିକି ଲେଖିଦେଲେ ଆମର 8 ଅଙ୍କ ପଣିକିଆ ହେଇଯିବ। ତ ଚାଲନ୍ତୁ ବର୍ତ୍ତମାନ ସାରଣୀରେ ଏଗୁଡ଼ାକୁ ଖଞ୍ଜିକିରି ଦେଖିବା 8 ଅଙ୍କ ପଣିଖିଆ ସମ୍ପୂର୍ଣ୍ଣ ଭାବରେ ହେଇପାରୁଛି କି ନାହିଁ। ଚାଲନ୍ତୁ ଦେଖିବା। ତ ସିମ୍ପଲ୍ ଆମେ ଲେଖିବା 8 6 4 2 0, ତାପରେ ମଧ୍ୟ ଆମେ ଲେଖିବା 8 6 4 2 0, ହେଇଗଲା। ତ ବର୍ତ୍ତମାନ ଏବେ ଦେଖିବା 8 ଅଙ୍କ ପଣିକିଆ ସମ୍ପୂର୍ଣ୍ଣ ଭାବରେ ହେଉଛି କି ନାହିଁ। ତ ଚାଲନ୍ତୁ ଦେଖିବା। 8 1 8, 8 2 16, 8 3 24, 8 ଶହ 32, 8 5 40, 8 ଶହ 48, 8 7 56, 8 8 64, 8 9 72, 8 10 80, ହେଉଛି କି ନାହିଁ? ସମ୍ପୂର୍ଣ୍ଣ ଭାବରେ 8 ଅଙ୍କ ପଣିଖିଆ ହେଲା କି ନାହିଁ? ତ ତାହେଲେ ଏଇଭଳି ଭାବରେ ଆମକୁ ନ ଘୋଷିକି ମଧ୍ୟ ଏଇ ଟ୍ରିକ୍ସ ପ୍ରୟୋଗ କରିକି ଆମକୁ 8 ଅଙ୍କ ସଂଖ୍ୟା ମନେ ରଖିବାକୁ ସହଜ ହେଇଯିବ। ଧନ୍ୟବାଦ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।